ଗୋଟେ ତୋଡ଼ି ପଡ଼ିଛି ତୋଡ଼ି କ'ଣ ହେଉଛି ତାକୁ ନେବା ନା ଛାଡ଼ିଦେବା ଓ ହେଇ ଭାଇ ଇଏ କ'ଣ ଏମିତିଆ ମାଛ ଏ ବାବାରେ ମାଛ ଜଣା ପଡ଼ୁନଥିଲେ ପ୍ରବଳ ନେଇଛନ୍ତି ହାଁ ହେଇଗଲେ ଆଉ ଇଏ ମୁଣ୍ଡି ଛାପ ଖାଇନି ହାଏ ହ୍ୟାଲୋ ନମସ୍କାର ୱେଲକମ୍ ବ୍ୟାକ୍ ଟୁ ଏନି ବ୍ଲଗ୍ ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା ମୁଁ ସକାଳୁ ସକାଳୁ ଉଠିଯାଇଛି ତ ଏଇଟା ଭୋର 6:30 ହେଲା ତ ଆମ ଦୀପକ ନା ଉଠିଯାଇଛି କହିଲା ମାଛ ଧରା ହେବ ଚାଲ ଯିବା ଷଠୁ ମୁଁ କଦି ତ ମୋତେ ଡାକିଦେଇଛି ମୁଁ ଉଠିଯାଇଛି ଏବେ ଯାଉଛି ଷଠୁ ମୁଁ କଦିକି ହେଲା ତ ଦେଖିବା କେନ୍ କ'ଣ ସେ ମାଛ ଧରୁଛି ହେଲା କି ଷଠୁ ମୁଁ ତ ବେଶୀ ପାଣି ଚାଲୁନି ତଥାପି ଟିକେ ଟିକେ ପାଣି ଚାଲୁଛି ହେଲା ଦେଖିବା ଆଉ କେମିତି କ'ଣ ମାଛ ଧରା ହେଉଛି ଆଉ ହେଲା ତ ଚାଲ ଦେଖିବା ଭିଡ଼ିଓ ଯଦି ନଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କମେଣ୍ଟ କରିବାକୁ ଜଣେ ଭୁଲିଏନି ତ ଚାଲ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ଲାଇକ୍ ଚାଲ ଭୋରୁ ଭୋରୁ ପୁରା ଆଜି ମାଛ ଧରା ହେବ ହବୁ ତ ଆଉ ଯା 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 ଦରକାର ଯା ଯା ନ ଦରକାର ଆଉ ଏଇଥିରେ ଗୋଟେ ଗୋଟେ ମାଛ ଅଛନ୍ତି ସେଇଠି କେମିତି ଦେଖା ଦେଖୁଛ କେମିତି ମାଛ କି ବଡ଼ ବୁଡ଼ି ବି ଅଛନ୍ତି ଗୋଟେ ଗୋଟା ସେଇଥିରେ ଧରା ହବ ଆଜି ମାଛ ଏଠି ପାଣି ପୁରା ସ୍ଲୋ ଚାଲିଛି ଜାଲ ବୁଡ଼ା ହେଇକି ଧରା ହବ ଛୋଟ ମୋ ପାଖରେ ଅଧିକ ଜାଲ ଦେଇଦେବେ ମାଛ ନହେଲେ ତା ଭିତରୁ ପଶିଲେ ଅକଡ଼ିଆ ମାଛ ଯେତେ ଆଡ଼େ ରହିବା ଦରକାର ଆଧରେ ବି ଗୋଟେ ଗୋଟେ ମାଛ ଆସି ଗୋଡ଼ ହାତରେ ଫାଡ଼େଇ ହେଉଛନ୍ତି ଓ ଏଠି ଗୋଟେ ଥିଲା ହେଇ ଦେଖ ଗୋଟା ପଡ଼ିଛି ଥିଲା ଆହୁରି ଆସିବି ମାନେ ହାତରେ ବାଡ଼ି ହେଉଛନ୍ତି ରେଡି ହିଁ ପଡ଼ିଲା ଓ ହେଇ ଭାଇ ଇଏ କ'ଣ ଏମିତିଆ ମାଛ ଏଗୁଡ଼ା କ'ଣ ହବ ବଡ଼ ବଡ଼ ମାଛ ବଡ଼ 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 ଇରି କେମିତି ହେଉଛି ଛୋଟ ମୁହଁ ପାଖରେ ଆଗେ ଦେ ଛୋଟ ମୁହଁରେ ଆଗେ ଦେ ଜାଲ ପୁରା ପୁରେଇ ଦେ ମୁହଁକୁ ଭାଇରେ ଇରି ଇରି ଧତାକୁ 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 ଏମିତି କ'ଣ ଟିକେ ହେଉଛନ୍ତି ଫଟ ଦେ ଭଣ ଉପରୁ ଭାଇ ଏଡ଼େ ବଡ଼ ପଡ଼ିଲା ଦେଖ ସାଙ୍ଗେ ସାଙ୍ଗେ ଫ୍ରେସ୍ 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 ଇରି ଦୀପ ନା ଆକୁ ପୁରୀ ଲାଗେ ଛୋଟ ମୁହଁ ଜାଲ ପୁରା ଆକୁ ପୁରା ଆଗେ ଏଇଟା ପଳେଇଯାଉଛନ୍ତି ସବୁ ଆଉ ଡେଣେ ଆଉ ଧରିବ କ'ଣ ଡିମ୍ବ ଇ ଆରେ ବଢ଼ିଆ ଆଉ ହଁ ସେଇଠି ଯାଇ ରୁହ ସବୁ ଏଠୁ ଡେଇଁକି ସେଠି ଯାଇ ସବୁ ରହୁଛନ୍ତି ଦେଖିଲ କେଡ଼େ କେଡ଼େ ପଡ଼ୁଛନ୍ତି ଏ ପଳେଇବ ଏ ଦେଖ କାଲି କେନ୍ଦ୍ର ମାଛ ଗୋଟେ ଗେଣ୍ଡାର ଇଏ ହଇରାଣ କରୁଛି ଉଠୁଛି ହଁ ଉପରୁ ନେଉନି ମୁଁ ଟେକୁନି ଏମିତି ଥୋଇଛି ଡେଇଁକି ସବୁ ତା ଦେହରେ ଯିବେ ଆଉ ମୋ ଗୋଡ଼ ପାଖରେ ପ୍ରବଳ ମାଛ ପ୍ରବଳ ମାଛ ହେଇ ହେଇ କେମିତି ହେଉଛନ୍ତି ଦେଖ ଖାଲି ପିଲ ପିଲିକି ଆଣ ଦେଖ ସେ ଜାଲରେ କେତେ ଜୋରେ ମାଛ ନେଇଛନ୍ତି ଦେଖିଲ ନା କାମ ସବୁ ତୋର କେତେ ଜୋରେ ମାଛ ନେଇଛନ୍ତି ଏଠି ସବୁ ମାଛ ଡେଇଁକି ଆସି ପଡ଼ିଯାଉଛନ୍ତି ହେଇ ଇରେ ପଳେଇଲା ରେ ସବୁ ପଳୁଛନ୍ତି ମୁଁ କ'ଣ କରିବି ସେଇଟା ପଳେଇଲା ଜାଲ ଉଠେଇଥିଲା ସେଠି କଥା କେତେ ମାଛ ଲାଗିଛନ୍ତି ବୁଝ କେମିତି ଲାଗିଛନ୍ତି ମାଛ ସବୁ ମାଛ ସବୁ ପଡ଼ିଛନ୍ତି ସେଠି ନେଇଯାଏ ସେଠି କେଉଁଠି ନେଇପାରିବି ହାତରେ ନେଇ ଯାଉନୁ ସେଠାରେ ସବୁ ଡେଇଁକି ନା ପଳେଇବ ବସିକି ଆଟକ କରୁଛି ଆଉ ଥରେ ବୁଡ଼ି ଦେଉନି ସେଠି ଚିଚିର ହେଉଛନ୍ତି ବୁଡ଼ି ଦେବୁ ହଉ ତ ନେଇକି ଚାଲ ରୋଡ଼ ଉପରୁ ନେଇକି ଚାଲ ଝଡ଼ା ହେବ ଦେଖିବା କେତେ ପଡ଼ୁଛନ୍ତି ଆଉ ଅଳ୍ପ ପଇଲେ ଯେଉଁ ବାଲ୍ଟି ଅଧ ବାଲ୍ଟି ଲେଖା ପଡ଼ନ୍ତି ଏତେ ନାହିଁ ମାଛ
ଅଳପ ନେଖା ପଇଲେ ରେ ଭାଇମାନେ ସିଷ୍ଟର ମାନେ ସବୁ ଅଳପ ପଇଲେ। ଏଠି କ'ଣ ଗୋଟା ଡେଉଁଛି ଡେଉଁଛି ଗୋଟା ତୁ ଯେମିତି ଡାକିଲୁ ମାଛ ପଡ଼ୁଛନ୍ତି ଏବେ ଭର୍ତ୍ତି ଏଥର ତ ଗୋଟା ମାଛ ଅଛନ୍ତି ଏଥର କେମିତି ନାଗିଛନ୍ତି ଦେଖ ଖାଲି ଏଇଟା ଅଛି ମୁଣ୍ଡି ଛାପ ହେଇନି ଦେଖ କେମିତି ନାଗିଛନ୍ତି ମାଛ ବୁଝ ନେଟ୍ ନେଟ୍ କେନ୍ଦା କରାଣ୍ଡି ଏଇଟା କଣ୍ଟିଆ ଏଇଟା ହେଉଛି କଣ୍ଟିଆ କଣ୍ଟିଆ ମାଛ କରାଣ୍ଡି ପୋହଳା ନାହିଁ ପୋହଳା ମାଛ ନାହିଁ ଏହା କେମିତି ଲାଗିଛନ୍ତି ବୁଝ କଣ୍ଟିଆ ଲାଗିଛନ୍ତି କଣ୍ଟିଆ କରାଣ୍ଡି ଛୋଟ ଛୋଟ ହେଉଛନ୍ତି ପୋହଳା ଅଛି କେଡ଼ କଣ୍ଟିଆ ଏଇଟା କଣ୍ଟିଆ କଣ୍ଟିଆ କଣ୍ଟିଆଟା କଣ୍ଟିଆ ମାଛ କଣ୍ଟିଆଟା ପାଟି ପାଖ ପାଖ କରୁଛି ମାଛ ସବୁ ମାଛ ଲାଗିଛି ବୁଝ ସବୁ ମାଛ ପଡ଼ିଛନ୍ତି ଗୋଟା ହବ ଦେଖିବା ଟୋଟାଲି କେତେ ମାଛ ହେଉଛନ୍ତି ବୁଝିଲ ନା ସବୁ ତ ପଡ଼ିଛନ୍ତି ସେ ଯାଏଁ ପଡ଼ିଛନ୍ତି ସେ ଯାଏ ଦେଖିବା ଟୋଟାଲି କେତେ ମାଛ ଆଉ ସାରୁ ପତ୍ର ଏଇଠି ଦୁଇଟା ପଡ଼ିଛି ଏଥର ମାଛ ଯିବ ଏଇ ପତ୍ରରେ ଏଇଥରେ ମାଛଟି ଯିବ ନବା ନା ଛାଡ଼ିଦେବା ହଁ ଛାଡ଼ିଦେବି ଛାଡ଼ିଦେବି ଛୋଟିଆ ତୋଟିଦେବା କ'ଣ ହବ ପଚା ହବ ନେଇଯାଅ ଏ ଆଳେ ଆଉ ଧରା ହବ ନେଇଯିବା ଟୋଟାଲି ଉପରେ ଏତିକି ମାଛ ତ ଇଏ ଥିଲା କିଛି ସର୍ଟ ଭିଡ଼ିଓ ଛୋଟ ଭିଡ଼ିଓ ଟିକେ ଥିଲା ହେଲା ସକାଳୁ ସକାଳୁ ମାଛ ଧରା ହେଇଗଲା ବୁଝିଲେ କି ତ ଆଜି ପାଇଁ ଏତିକି ପୁଣି କାଲିକି ଆଉ ଗୋଟେ ଭିଡ଼ିଓ ଆସିବ ନେଟ୍ ଫିସିଂ ହେଲା ଯେଉଁମାନେ କହୁଥିଲେ ନେଟ୍ ଫିସିଂ ଦେଖିବେ କାଲି ନେଟ୍ ଫିସିଂ ପଳେଇ ଆସିବ ପୁରା ମୋବାଇଲ୍ ଭିଡ଼ିଓ ହେଲା ଲାଇକ୍ ସେୟାର୍ କମେଣ୍ଟ ସବସ୍କ୍ରାଇବ୍ କରି ରଖିଥାନ୍ତୁ ତ କାଲି ଦେଖିବେ ହେଲା ତ ଟାଟା ଗୁଡ଼୍ ନାଇଟ୍ ବାଏ ବାଏ।